ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଅକ୍ଷୟ ସୁଖ କ'ଣ? ଏହା କିପରି ପ୍ରାପ୍ତ ହୁଏ? ଭଗବତ ଗୀତାରେ ଏହି ଅକ୍ଷୟ ସୁଖକୁ ଆତ୍ୟନ୍ତିକ ସୁଖ, ଅତ୍ୟନ୍ତ ସୁଖ, ଐକାନ୍ତିକ ସୁଖ ଆଦି ନାମରେ କୁହାଯାଇଛି। ଏହି ସୁଖ ହେବା କ୍ଷଣି ମନୁଷ୍ୟର ପରମାତ୍ମା ତତ୍ତ୍ୱ ପ୍ରତି ଆକର୍ଷଣ ହୁଏ। ଏହାକୁ ପ୍ରେମ କହନ୍ତି। ଏହି ପ୍ରେମରେ କେବେ ପତନ ହୁଏ ନାହିଁ କି ଏହାର କେବେ ନ୍ୟୁନତା ହୁଏ ନାହିଁ, ବରଂ ଏହା ଉତ୍ତର ଉତ୍ତର ପରମ ପ୍ରେମ ଆଡ଼କୁ ବଢ଼ି ଚାଲେ। ସାଧକକୁ ପରମାତ୍ମା ସ୍ୱରୂପରେ ଯେଉଁ ସୁଖ ଅନୁଭବ ହୁଏ, ସେହି ବିଷୟରେ ଭଗବତ ଗୀତା ପଞ୍ଚମ ଅଧ୍ୟାୟ 21 ଶ୍ଲୋକ କହେ, ବାହ୍ୟ ସ୍ପର୍ଶେଷୁ ଆସକ୍ତାତ୍ମା ବିନ୍ଦତ୍ୟାତ୍ମନି ଯତ୍ ସୁଖମ୍ ସ ବ୍ରହ୍ମ ଯୋଗ ଯୁକ୍ତାତ୍ମା ସୁଖମ କ୍ଷୟମଶ୍ନୁତେ। ଅର୍ଥାତ୍ ବାହ୍ୟ ବିଷୟରେ ଅନାସକ୍ତ ରହୁଥିବା ସାଧକ ଅନ୍ତଃକରଣର ଆତ୍ମାରେ ଧ୍ୟାନ ଯୋଗୁଁ ସାତ୍ତ୍ୱିକ ସୁଖ ପ୍ରାପ୍ତ ହୁଅନ୍ତି। ତାପରେ ସେହି ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମାଙ୍କ ଠାରେ ଅଭିନ୍ନ ଭାବରେ ସ୍ଥିତ ହୋଇ ସେହି ମନୁଷ୍ୟ ଅକ୍ଷୟ ସୁଖ ଅନୁଭବ କରେ। ଏହି ଚିରସ୍ଥାୟୀ ଅକ୍ଷୟ ଆନନ୍ଦ ମନୁଷ୍ୟ ପାଇଗଲେ ସେ ଆଉ ଭୌତିକ ସୁଖକୁ ଆସେ ନାହିଁ, ଯାହାକି କ୍ଷଣସ୍ଥାୟୀ ଅଟେ। ଜୟ ଶ୍ରୀ ଜଗନ୍ନାଥ।